ଜଗତର ନାଥ ଜଗନ୍ନାଥ, ସେ କଳା କଳେବର କହ୍ନେଇ କାଳିଆ ଠାକୁରଙ୍କୁ ଆମେ ଦର୍ଶନ କରିବା ପାଇଁ ଆସିଛୁ କୋରାପୁଟ ଜିଲ୍ଲା। ମୁଁ ମିଟୁ, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀଗୁରୁ ଅନନ୍ତ ଆଶ୍ରମକୁ। ଆସନ୍ତୁ, ମୁଁ ଆପଣଙ୍କୁ ବୁଲି ଦେଖେଇବି ଏଇ ଯେଉଁ ଶାବର ଶ୍ରୀକ୍ଷେତ୍ରର ଦୃଶ୍ୟ। ଏହି ଯେଉଁ ଶାବର ଶ୍ରୀକ୍ଷେତ୍ରଟି କୋରାପୁଟ ଜିଲ୍ଲାରେ ଅନ୍ତର୍ଗତ। ଏହାକୁ କୋରାପୁଟ ଜିଲ୍ଲାର ଶବରମାନେ ଏହାକୁ ନିର୍ମାଣ କରିଥିଲେ। ତେଣୁକରି ଏହାର ନାମ ଶାବର ଶ୍ରୀକ୍ଷେତ୍ର ଅଛି। ଏହାକୁ ପ୍ରଥମେ ଦର୍ଶନ କରିବା ପାଇଁ ହେଲେ ବହୁତ ଗୁଡ଼ିଏ ପାହାଚ ଆପଣଙ୍କୁ ଚଢ଼ି ଯିବା ପାଇଁ ପଡ଼ିବ। ପାହାଚ ଚଢ଼ିଗଲା ପରେ ଆପଣଙ୍କର ଡାହାଣ ପଟେ ପ୍ରଥମେ ଆପଣ ଜଗନ୍ନାଥଙ୍କୁ ଗୋଟେ ଦର୍ଶନ କରିବେ। ତାହାପରେ ଆପଣ ଆଗକୁ ଆଗକୁ ଯିବେ। ଯେତେବେଳେ ଆପଣ ଏ ପାହାଚରେ ଆଗକୁ ଆଗକୁ ଯିବେ, ଏଠି ଗୋଟେ ଗୋଡ଼ ଧୋଇବା ପାଇଁ ଗୋଟେ ପାଣି ଅଛି। ଆପଣ ଏଠି ଗୋଡ଼ ଧୋଇବେ। ଡାହାଣ ପଟେ ଆପଣ ବାଟ ଗଣେଶକୁ ଦର୍ଶନ କଲା ପରେ ଏଠାରେ ଆପଣ ଭୋଗରାଗ କିଣି ତାପରେ ଆପଣ ଭିତରକୁ ଯିବେ। ଭିତରକୁ ଯେତେବେଳେ ଆପଣ ଗଲା ପରେ ଆପଣଙ୍କର ବାମ ପଟରେ ଦେଖିବେ ମହାପ୍ରସାଦ ଏଠାରେ ମିଳେ। ଏଠି ଆପଣ ମହାପ୍ରସାଦ ମଧ୍ୟ ଖାଇପାରିବେ। ଏବଂ ଡାହାଣ ପଟେ ଏହାର ସବୁ ଟାଇମିଂ ଅଛି, କେତେବେଳେ ମନ୍ଦିର ଖୋଲା ହେଉଛି, କେତେବେଳେ କେଉଁ ଭୋଗ ହେଉଛି, କେତେବେଳେ ଆଳତି ହେଉଛି, ଆପଣମାନେ ସବୁ ଦେଖିପାରିବେ। ମନ୍ଦିର ଯିବା ପୂର୍ବରୁ ଆମେ ଭିତରୁ ଆଗ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ସବୁ ଠାକୁର ଅଛନ୍ତି, ଏଠି ଆପଣ ଦେଖିପାରିବେ ଏବଂ ଦର୍ଶନ ମଧ୍ୟ କରିପାରିବେ। ଆସନ୍ତୁ, ମୁଁ ଗୋଟି ଗୋଟିକିରି ଆପଣଙ୍କୁ ବୁଲେଇକି ଦେଖାଉଛି। ବିଶ୍ୱ ସାରା ଭାରତ ବର୍ଷ ଯେତିକି ସବୁ ଠାକୁର ଅଛି, ମୁଁ ଆପଣଙ୍କୁ ସବୁ ଗୋଟି ଗୋଟିକି ଦେଖାଉଛି। ପ୍ରଥମେ ଆପଣ ଅମରନାଥଙ୍କର ଦର୍ଶନ କରିପାରିବେ, ଯେଉଁ କାଶୀ ରାଜ୍ୟରେ ହିମାଳୟରେ ଅବସ୍ଥିତ। ତାପରେ କେଦାରନାଥଙ୍କୁ ଆପଣ ଦର୍ଶନ କରିପାରିବେ, ଉତ୍ତରାଞ୍ଚଳରେ ଯେଉଁ ଅବସ୍ଥିତ। ତାପରେ ଆପଣ ବୈଷ୍ଣବୀ ଦେବୀଙ୍କୁ ମଧ୍ୟ ଦର୍ଶନ କରିପାରିବେ। ତାହାପରେ ଆପଣ ଏଠି ପଶୁପତିଙ୍କୁ ମଧ୍ୟ ଦର୍ଶନ କରିପାରିବେ, ନେପାଳର ଠାକୁର ଇଏ। ତାପରେ ଆପଣ ଦର୍ଶନ କରିପାରିବେ ହରିଦ୍ୱାରଙ୍କୁ। ତାପରେ ହରିୟାଣାର ପୃଥ୍ୱୀଶ୍ୱରଙ୍କୁ ମଧ୍ୟ ଆପଣ ଏଠି ଦର୍ଶନ କରିପାରିବେ। ଏହାପରେ ଆପଣ ଆଉ ଟିକେ ଆଗକୁ ଗଲେ ଆପଣ ଦର୍ଶନ କରିପାରିବେ, ଶ୍ରୀ ଗୋବିନ୍ଦଜୀଙ୍କୁ ମଧ୍ୟ ଦର୍ଶନ କରିପାରିବେ। ମଥୁରାରୁ ଯେଉଁ 10 କିଲୋମିଟର ଶ୍ରୀ ଗୋବିନ୍ଦଜୀଙ୍କ ମନ୍ଦିର, ତାକୁ ମଧ୍ୟ, ସେ ଠାକୁରଙ୍କୁ ମଧ୍ୟ ଆପଣ ଏଠି ଦର୍ଶନ କରିପାରିବେ। ଏହାପରେ ଶ୍ରୀକୃଷ୍ଣଙ୍କର ଜନ୍ମଭୂମି ମଧ୍ୟ ଉତ୍ତରପ୍ରଦେଶର ମଥୁରାରେ, ତାଙ୍କୁ ମଧ୍ୟ ଆପଣ ଦର୍ଶନ କରିପାରିବେ। ଏହାପରେ ଆଉ ଟିକେ ଆଗକୁ ଗଲେ ଆପଣ ଦେଖିପାରିବେ, ଭୂତନାଥଙ୍କର ଦର୍ଶନ କରିପାରିବେ ମଧ୍ୟ। ଏହାପରେ ଆଉ ଟିକେ ଆଗକୁ ଗଲେ ଆପଣ ଦର୍ଶନ କରିପାରିବେ କାହାକୁ ନା ପ୍ରୟାଗରାଜ ରାଜେଶ୍ୱରଙ୍କୁ ମଧ୍ୟ ଦର୍ଶନ କରିପାରିବେ। ଯେଉଁ ଗଙ୍ଗା, ଯମୁନା, ସରସ୍ୱତୀର ସଙ୍ଗମ ସ୍ଥଳରେ ଯେଉଁ ପ୍ରୟାଗରାଜ ହେଇଛି, ତାକୁ ମଧ୍ୟ ଆପଣ ଦର୍ଶନ କରିପାରିବେ। ଏହାପରେ ଆପଣ ଆଉ ଟିକେ ଆଗକୁ ଗଲେ ଆପଣ ଦର୍ଶନ କରିପାରିବେ, ବ୍ରହ୍ମଶିଳାକୁ ମଧ୍ୟ ଦର୍ଶନ କରିପାରିବେ। ବିହାରର ଯେଉଁ ବ୍ରହ୍ମଶିଳା, ଏଠାରେ ମଧ୍ୟ ତାଙ୍କୁ ଦର୍ଶନ କରିପାରିବେ। ଏହାପରେ ଆଉ ଟିକେ ଆଗକୁ ଗଲେ ଆପଣ ଦର୍ଶନ କରିପାରିବେ କାଶୀ ବିଶ୍ୱନାଥଙ୍କୁ ମଧ୍ୟ ଏଠି ଦର୍ଶନ କରିପାରିବେ। ଏହାପରେ କାଶୀ ବିଶ୍ୱନାଥଙ୍କ ଦର୍ଶନ କଲା ପରେ ଆପଣ ଆଉ ଟିକେ ଆଗକୁ ଯିବେ। ସେଠାରେ ଆପଣ ଦର୍ଶନ କରିପାରିବେ, ମା ବିରଜା ମାଆଙ୍କୁ ମଧ୍ୟ ଦର୍ଶନ କରିପାରିବେ। ଯେଉଁ ଶକ୍ତିପୀଠ ମଧ୍ୟରୁ ଯେଉଁ ବିରଜା ମା, ତାଙ୍କୁ ମଧ୍ୟ ଆପଣ ଦର୍ଶନ କରିପାରିବେ। ଏହାପରେ ଆଉ ଟିକେ ଆଗକୁ ଗଲେ ଆପଣ ଦର୍ଶନ କରିବେ କାଳୀଙ୍କୁ। କଲିକତା ଯେଉଁ କାଳୀ ମା ଅଛନ୍ତି, ତାଙ୍କୁ ମଧ୍ୟ ଏଠି ସ୍ଥାପନ କରାଯାଇଛି। ତାଙ୍କୁ ମଧ୍ୟ ଆପଣ ଦର୍ଶନ କରିପାରିବେ। ଏହାପରେ ଆପଣ ଆଉ ଟିକେ ଆଗକୁ ଗଲେ କାମାକ୍ଷା ମାଆକୁ ମଧ୍ୟ ଦର୍ଶନ କରିବେ। ଯେଉଁ ଆସାମର କାମାକ୍ଷା ମା, ତାଙ୍କୁ ମଧ୍ୟ ଆପଣ ଦର୍ଶନ କରିପାରିବେ। ଏହାପରେ ଆଉ ଟିକେ ଆଗକୁ ଗଲେ ଆପଣ ଦେଖିପାରିବେ ଯଜ୍ଞ ମଣ୍ଡପ ଦେଖିପାରିବେ। ଯଜ୍ଞ ମଣ୍ଡପର ଟିକେ ଆଗକୁ ଗଲେ ଡାହାଣ ପଟେ ଆହୁରି ମଧ୍ୟ ଦେବାଦେବୀଙ୍କ ସ୍ଥାପନ କରାଯାଇଛି ଆଉ ଦେବାଦେବୀଙ୍କର ନାମ ମଧ୍ୟ ଲିଖିତ ଆକାରରେ ରଖାଯାଇଛି। ଆପଣ ତାଙ୍କୁ ମଧ୍ୟ ସେମିତି ଦର୍ଶନ କରିପାରିବେ। ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି, ଦେବାଦେବୀଙ୍କୁ ମଧ୍ୟ ଆପଣଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ସ୍ଥାପନ ଦେବାଦେବୀ ଦେଖାଉଛି। ଭିତର ଜଗନ୍ନାଥ ମନ୍ଦିରକୁ ମୁଁ ବର୍ତ୍ତମାନ ଯାଇନି। ଜଗନ୍ନାଥ ମନ୍ଦିରକୁ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, ଜଗନ୍ନାଥଙ୍କର ଦର୍ଶନ କରାଇବି। ବର୍ତ୍ତମାନ ଏ ଯେଉଁ ଭିଡ଼ିଓରେ ଆପଣମାନେ ସାରା ବିଶ୍ୱ ବ୍ରହ୍ମାଣ୍ଡ ଦେବାଦେବୀମାନଙ୍କୁ ଦର୍ଶନ କରନ୍ତୁ। ତାପରେ ନେକ୍ସଟ ଭିଡ଼ିଓରେ ଆପଣ ଜଗନ୍ନାଥଙ୍କର ମଧ୍ୟ ଦର୍ଶନ କରିବେ। ଦେଖନ୍ତୁ, ମୁଁ ସୋମନାଥଙ୍କୁ ବର୍ତ୍ତମାନ ଦେଖାଉଛି। ଏଇଟା ଡାହାଣ ପଟେ ରହିଛି, ସୋମନାଥଙ୍କର ମନ୍ଦିର ସ୍ଥାପନ କରାଯାଇଛି। ତାପରେ ପୁଷ୍କରଙ୍କର ମଧ୍ୟ ଏଠି, ରାଜସ୍ଥାନ ଯେଉଁ ପୁଷ୍କର, ତାଙ୍କର ଠାକୁର, ତାଙ୍କର ମଧ୍ୟ ଏଠି ସ୍ଥାପନ କରାଯାଇଛି। ତାପରେ ଆଉ ଆଉ ଗୋଟେ ଜଣାଶୁଣା ଯେଉଁ ଶ୍ରୀନାଥ, ଯେଉଁ ରାଜସ୍ଥାନଙ୍କର, ତାଙ୍କୁ ମଧ୍ୟ ଏଠି ସ୍ଥାପନ କରାଯାଇଛି। ତାଙ୍କୁ ମଧ୍ୟ ଆପଣ ଦର୍ଶନ କରିପାରିବେ। ଏହାପରେ ଆଉ ଟିକେ ଜଷ୍ଟ ଆଗକୁ ଗଲେ ଆପଣ ଦେଖିପାରିବେ ମହାକାଳେଶ୍ୱର, ଯେଉଁ ମଧ୍ୟପ୍ରଦେଶର ଫେମସ୍ ଠାକୁର ମହାକାଳେଶ୍ୱର, ତାଙ୍କୁ ମଧ୍ୟ ଆପଣ ଦର୍ଶନ କରିପାରିବେ। ତାପରେ ଆଉ ଟିକେ ଆପଣ ଯଦି ଆଗକୁ ଯିବେ, ଆପଣ ସେଇ ମହାରାଷ୍ଟ୍ରର ବିଠଲଜୀକୁ ମଧ୍ୟ ଦର୍ଶନ କରିପାରିବେ। ତାପରେ ମୁଖଲିଙ୍ଗଙ୍କୁ ମଧ୍ୟ ଦର୍ଶନ କରିପାରିବେ। ଆନ୍ଧ୍ରପ୍ରଦେଶର ମୁଖଲିଙ୍ଗକୁ ମଧ୍ୟ ଆପଣ ଦର୍ଶନ କରିପାରିବେ। ଶ୍ରୀକୁମ୍ଭକୁ ମଧ୍ୟ ଆପଣ ଦର୍ଶନ କରିପାରିବେ। ଏହାପରେ ଆଉ ଟିକେ ଆଗକୁ ଗଲେ ଆପଣ ଦର୍ଶନ କରିବେ ବରାହ ନୃସିଂହ। ଆନ୍ଧ୍ରପ୍ରଦେଶର ବରାହ ନୃସିଂହକୁ ମଧ୍ୟ ଦର୍ଶନ କରିପାରିବେ। ଏହାପରେ ଆଉ ଟିକେ ଆଗକୁ ଯଦି ଆପଣ ଯିବେ, ଶ୍ରୀ ବାଲାଜୀ ମଧ୍ୟ ଦର୍ଶନ କରିପାରିବେ। ଆନ୍ଧ୍ରପ୍ରଦେଶରୁ ଆୟପ୍ପା ମଧ୍ୟ ଦର୍ଶନ କରିପାରିବେ। ଏହିପରି ଆପଣ ସମ୍ପୂର୍ଣ୍ଣ ଭାରତ ବର୍ଷର ସମସ୍ତ ଦେବାଦେବୀ ମାନଙ୍କୁ ମଧ୍ୟ ଏଠାରେ ଦର୍ଶନ କରିପାରିବେ। ଏହାପରେ ମୁଁ ଆ ପର ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି କୋରାପୁଟ ଜିଲ୍ଲାର ଜଗନ୍ନାଥଙ୍କର ମନ୍ଦିର ଭିତର କିପରି ଦୃଶ୍ୟ, ତାଙ୍କ ବେଢ଼ାର କିପରି ଦୃଶ୍ୟ। ଏତିକି ରଖୁଛି। ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ପ୍ରଭୁ।